ଅଞ୍ଚଳରେ 2,27,000 ବର୍ଷକୁ ଦେଉଛନ୍ତି ଟାକ୍ସ, ଏଇନା ମୋ ପାଖକୁ ଆସିଛି 7,70,000। ଏବଂ ଆମ ଯେତେ ପଡ଼ୋଶୀ ଗୌତମ ନଗର, ବାପୁଜୀ ନଗର, ଆମର ଅଶୋକ ନଗର ଭାଇମାନଙ୍କୁ 7 ପଗୁଡ଼ୁ ଟାକ୍ସ ପଡ଼ାଯାଇଛି ୱିଥ୍ ଲ୍ୟାଣ୍ଡ, ଏବଂ କଥାବାର୍ତ୍ତା ନ କରି ସେ ଟାକ୍ସଟାକୁ ଆଡପ୍ଟ କରି ଆଦାୟ କରିବା ପାଇଁ ଘର ଘର ବୁଲିବା ଆରମ୍ଭ କରିଛନ୍ତି। ଆମେ ଭୁବନେଶ୍ୱରବାସୀଙ୍କୁ ନିବେଦନ କରିଛୁ, କରୁଛୁ ଆଜି, ଯେ ଏଇନା କେହି ଆମେ ଟାକ୍ସ ଦେବୁନି। 15 ତାରିଖରେ ଆମ ଜିଲ୍ଲା ସଭାପତି କଂଗ୍ରେସ ଜିଲ୍ଲା ଭୁବନେଶ୍ୱରର ଦାସ ଘୋଷଣା କରିଛନ୍ତି ଗୋଟେ ଘେରଉ କରିବା ପାଇଁ। ତ ହେ ଭୁବନେଶ୍ୱର ବୁଦ୍ଧିଜୀବୀ ଭାଇ ଭଉଣୀମାନଙ୍କୁ ମୋର ନିବେଦନ, ଆମେ ଆନ୍ଦୋଳନରେ ଅଛୁ, ବହୁ ଆଗରୁ ଆନ୍ଦୋଳନ କରିଛୁ, କରୁଛୁ, ଆଜି ବି କରୁଛୁ। ତମେ ସାରା ଭାରତ ବର୍ଷରେ ଯେଉଁ ଟାକ୍ସ ବଢ଼ିଛି, ମୁଁ ଯାହା ଦେଖିଲି ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, ଲକ୍ଷ୍ନୌ କର୍ପୋରେସନ ମାନଙ୍କରେ ଯାହା ଟାକ୍ସ ତାର ଡବଲ ବଢ଼ିଛି। ଏଠି ଓଡ଼ିଶା ରାଜ୍ୟ ଗରିବ ରାଜ୍ୟ, 9 ମାସ ହେଲା କରୋନାରେ ଆମେ ଆଫେକ୍ଟେଡ୍ ହେଇ ଧନ୍ଦା ଫନ୍ଦା ବନ୍ଦ, ବ୍ୟବସାୟ ବନ୍ଦ, ଚାଷ ବନ୍ଦ, କାର୍ଯ୍ୟକ୍ରମ ବନ୍ଦ, ତା ଭିତରେ ଆମେ ଦେବୁ 7 ଗୁଣ ଟାକ୍ସ, ଏବଂ ତା ସହିତ ଲ୍ୟାଣ୍ଡ ଟାକ୍ସ ଦେବୁ। ଭୟଙ୍କର ପରିସ୍ଥିତି, ତେଣୁ ଆମେ ସମସ୍ତେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଏହାର ଘୋର ବିରୋଧ କରୁଛି, କରିବ। 15 ତାରିଖରେ ବିଚ୍ ରାସ୍ତା ଉପରେ ଆମେ ପ୍ରତିବାଦ କରିବୁ। ତୁରନ୍ତ ଯେଉଁ ଏକ୍ସେସ୍ ଟାକ୍ସ ବଢ଼ାଯାଇଛି ଉଲ୍ଟ୍ର କର, ଆମେ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ। ଡବଲ ହେଇପାରେ, ତ୍ରିପଲ ହେଲେ ବି ଚଳିବ, 7 ଗୁଣ ବଢ଼ିବ, ଅସମ୍ଭବ।